ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଭେଜ୍ ଚାଉମିନ୍, ଯେଉଁଟାକି ଖାଇବାକୁ ପୁରା ମାର୍କେଟ ଚାଉମିନ୍ ପରି ଲାଗିବ, ଏକଦମ ଗୋଟି ଗୋଟି ଆଉ ସୁସ୍ୱାଦୁ ମଧ୍ୟ ବନିବ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଉମିନ୍ ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ କଡ଼େଇକୁ ଗରମ କରିନେଇଛି। ସେଥିରେ ପ୍ରଥମେ ଦେଇଦେବା 2ରୁ 3 ଗ୍ଲାସ୍ ପାଣି। ଆପଣମାନେ ଚାଉମିନ୍ ଯେତିକି ନେଇଥିବେ ସେଇ ହିସାବରେ ପାଣିକୁ ଦେବେ, ଯେମିତି ପାଣିରେ ଚାଉମିନ୍ ଗୁଡ଼ିକ ପୁରା ବୁଡ଼ିକି ରହିବ। ତ ପାଣିକୁ ଟିକେ ଅଧିକା ପରିମାଣରେ ନେବେ ଆଉ ଏମିତିଆ ଗୋଟେ ଚଉଡ଼ା ବାଲା ଯେକୌଣସି ପାତ୍ରରେ ୟାକୁ ସିଝେଇ ନେବେ। ଏଇଠି କିଛି ସମୟ ପରେ ଦେଖିପାରୁଥିବେ ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ସେଥିରେ ଦେଇଦେଉଛି 1 ଚାମଚ ଲୁଣ ଆଉ 2 ଚାମଚ ରିଫାଇନ୍ ଅଏଲ୍। ଅଏଲ୍ ଟିକେ ଦେଲେ କ'ଣ ହବ, ଚାଉମିନ୍ ବଏଲ୍ ହେଇସାରିଲା ପରେ ଯେତେବେଳେ ଆମେ ବାହାର କରିବା ସେଇ ସମୟରେ ଆଉ ବିଣ୍ଡା ହବନି, ଆଉ ପୁରା ଗୋଟି ଗୋଟି ହେଇକି ରହିବ। ଏବେ କ'ଣ କରିବା, ଏଥିରେ ଲିଡ୍କୁ ଦେଇଦେବା ଆଉ 3ରୁ 4 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିନେବା। 3-4 ମିନିଟ୍ ପରେ ଘୋଡ଼ଣୀକୁ କାଢ଼ି ନେବା। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଇଏ ସିଝି ସାରିଲାଣି, କିନ୍ତୁ ଏକଦମ ଗୋଟି ଗୋଟି ଅଛି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିନେବା ଆଉ ଏଥିରୁ ପାଣିକୁ ଗୋଟେ ଜାଲି ସାହାଯ୍ୟରେ ଡ୍ରେନ୍ କରିନେବା। ପାଣିକୁ ଡ୍ରେନ୍ କରିନେଲା ପରେ ସାଙ୍ଗେ ସାଙ୍ଗେ 1 ଗ୍ଲାସ୍ ଥଣ୍ଡା ପାଣିକୁ ତା ଉପରେ ଏମିତି ବୁଲେଇ ନେବେ, ଯାହାକି ଏକଦମ ଗୋଟି ଗୋଟି ହେଇକି ଖୋଲିଯିବ। ଏଥିରୁ ପାଣି ଯେତେବେଳେ ପୁରା ଛାଡ଼ିଯିବ, ଏମିତିଆ ଗୋଟେ ଚଉଡ଼ା ଜାଗାକୁ ଚାଉମିନକୁ ଟ୍ରାନ୍ସଫର କରିନେବେ ଆଉ ଟିକେ ଚାରିପାଖକୁ ଖେଳେଇ ନେବେ। ଏଇଠି ଦେଖନ୍ତୁ ଇଏ ପୁରା ଏକଦମ ଗୋଟି ଗୋଟି ହେଇଛି। ତାକୁ ବର୍ତ୍ତମାନ ସାଇଡ୍ କରିନେବା। ପୁଣି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ଚୁଲା ଉପରେ ବସେଇ ନେଇଛି। ବର୍ତ୍ତମାନ ସେଥିରେ ଦେଇଦେଉଛି ଅଳ୍ପ କିଛି ରିଫାଇଣ୍ଡ ଅଏଲ୍। ଅଏଲ୍ ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି କଟା କଞ୍ଚା ଲଙ୍କା ଆଉ ତା ସହିତ ଦେଇଦେଉଛି ପୁରା ଛୋଟ ଛୋଟ କଟା ହେଇଥିବା 5ରୁ 7 ପାଖୁଡ଼ା ରସୁଣ। ଆଉ ଗୋଟେ ପ୍ଲେଟ୍ରେ ଏଇଠି ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ପୁରା ଲମ୍ବା ସାଇଜ୍ର କାଟିକି ରଖିଛି। 2ଟା ପିଆଜକୁ ମଧ୍ୟ ସେଇ ଲମ୍ବା ସେପ୍ର କାଟିକି ରଖିଛି। ଏଇଠି ଗୋଟେ ବଡ଼ ଗାଜର ଆଉ ଅଳ୍ପ ବନ୍ଧାକୋବିକୁ ମଧ୍ୟ ଲମ୍ବା ସାଇଜ୍ରେ କାଟିକି ରଖିଛି। ତ ବର୍ତ୍ତମାନ ଏଇସବୁ ଭେଜିଟେବୁଲ୍ସକୁ କଡ଼େଇରେ ଏକା ସାଙ୍ଗରେ ପକାଇଦେବା ଆଉ ଟିକେ ମିକ୍ସ କରିନେବା। ତ ୟାକୁ ମିକ୍ସ କରିନେଲା ପରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ପରିବା ସହିତ ଲୁଣକୁ ବଢ଼ିଆ ଭାବେ ମିକ୍ସ କରିନେବା। ତାପରେ ଲୋ ଫ୍ଲେମ୍ରେ କଭର କରିନେବା 2 ମିନିଟ୍ ପାଇଁ। ତ ଏଇଠି କଭରକୁ 2 ମିନିଟ୍ ପରେ ଖୋଲି ନେବା। ଆଉ ଥରେ ଟିକେ ମିଶାଇ ନେଲା ପରେ ବଏଲ୍ କରିକି ରଖିଥିବା ଚାଉମିନକୁ ଏବେ ଦେଇଦେବା। ତାପରେ ଚାଉମିନକୁ ଭେଜିଟେବୁଲ୍ ସହିତ ପୁଣି ଥରେ ମିକ୍ସ କରିନେବା। ତ ମିକ୍ସ କରିନେଲା ପରେ ଏଇଠି ମୁଁ ଦେଇଦେଉଛି 1ରୁ 1.5 ଚାମଚ ହବ ଚାଉମିନ ମସଲା ଆଉ ଦେଇଦେଉଛି ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ। ଲାଷ୍ଟରେ ଦେଇଦେବା କିଛି ଟମାଟୋ କେଚପ୍। ତାପରେ ଏସବୁକୁ ବଢ଼ିଆ ଭାବେ ଆଉ ଥରେ ମିଶାଇ ନେବା, ଯେମିତି ଦେଇଥିବା ସବୁ ମସଲା ଆଉ ଭେଜିଟେବୁଲ୍ସ ଗୁଡ଼ିକ ଚାଉମିନ ସହିତ ବଢ଼ିଆ ସେ ମିଶିଯିବ। ଆପଣମାନେ ୟାକୁ ଆଉ ଟିକେ କଲରଫୁଲ୍ ବନେଇବା ପାଇଁ ଚାହୁଁଥିଲେ ରେଡ୍ ଚିଲି ସସ୍ ସହିତ ସୋୟା ସସ୍କୁ ମିକ୍ସ କରିକି ଏଥିରେ ଦେଇପାରିବେ। ଏଇଠି ବର୍ତ୍ତମାନ ରେଡ଼ି ହେଇଗଲା ଭେଜ୍ ଚାଉମିନ। ତ ଭେଜ୍ ଚାଉମିନ କେମିତି ପ୍ରସ୍ତୁତ ହେଲା ଆପଣମାନେ ତ ପୁରା ଟିପ୍ସ ସହିତ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ମଧ୍ୟ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି, ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।